ଇନ୍ଦୁପ୍ରଭା ନଦୀ ନିକଟରେ ଇନ୍ଦୁପୁର ନାମକ ଗୋଟିଏ ଗାଁ ଥିଲା। ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ପାହାଡ଼, ପର୍ବତ, ନଦୀ, ଝରଣା, ବୃକ୍ଷ ସବୁରେ ଗାଁଟି ଭରି ଯାଇଥିଲା। ସେହି ଗାଁରେ ଅନେକ ଲୋକ ରହୁଥିଲେ, କିନ୍ତୁ ପ୍ରାୟ ସମସ୍ତେ ଗରିବ ଥିଲେ। ଗାଁ ମୁଣ୍ଡରେ ଗୋଟିଏ ଛୋଟିଆ କୁଡ଼ିଆ ଘରେ ମନୋହର ଦାସ ତାଙ୍କ ସ୍ତ୍ରୀ ଇନ୍ଦୁମତୀ ଓ 2 ଝିଅ ସହ ରୁହନ୍ତି। ଦୁର୍ଭାଗ୍ୟ ହେତୁ ଗାଁରେ ତାଙ୍କର କୌଣସି ଉନ୍ନତି ହୋଇପାରିଲା ନାହିଁ। ପିତା ମନୋହର ଦାସ ତାଙ୍କ ସ୍ତ୍ରୀ ଇନ୍ଦୁମତୀ ଓ 2 ଝିଅକୁ ଛାଡ଼ି ଜାହାଜରେ କାମ କରିବାକୁ ଅନ୍ୟ ରାଜ୍ୟକୁ ଗଲେ, କିନ୍ତୁ ଆଉ କେବେ ଫେରିଲେ ନାହିଁ। ସେହି ଦିନଠାରୁ ପରିବାରରେ ଅଭାବ ଅନାଟନ ଓ ଦୁଃଖର ପରିସ୍ଥିତି ରହିଛି। ଟଙ୍କାର ଅଭାବ ଓ ଦାରିଦ୍ର୍ୟତା ଯୋଗୁଁ ଇନ୍ଦୁମତୀ ଘର ଅଗଣାରେ ଲଗାଇଥିବା ପରିବା ଗଛରୁ ଯେଉଁ ପନିପରିବା ମିଳୁଥିଲା, ତାକୁ ବିକ୍ରି କରିବାକୁ ପ୍ରତ୍ୟେକ ଦିନ ହାଟକୁ ଯାଆନ୍ତି। ବଜାର ଗାଁରୁ 1 ମାଇଲ ଦୂରରେ ଅଛି, ତେଣୁ ସେ ପ୍ରତିଦିନ ବଡ଼ି ଭୋରରୁ ଉଠି ପରିବା ନେଇ ଘରୁ ବାହାରି ଯାଆନ୍ତି ଓ ବଜାରରେ ପରିବା ବିକ୍ରି କରି ସନ୍ଧ୍ୟାରେ ଘରକୁ ଫେରନ୍ତି। ଇନ୍ଦୁମତୀ ଦେବୀ ଓ ତାଙ୍କ 2 ଝିଅ ସୁମା, ରୋମା ବହୁତ ସାଧାରଣ ଜୀବନ ବ୍ୟତୀତ କରୁଥିଲେ। ଘରଠାରୁ କିଛି ଦୂରରେ ଗୋଟିଏ ବଡ଼ ତାଳଗଛ ଥିଲା। ସେଥିରେ କୌଣସି ଫଳ ଫୁଲ ହୁଏ ନାହିଁ, ଯାହାକୁ ବାଞ୍ଜ ବୃକ୍ଷ କୁହାଯାଏ। ଦିନ 4ଟା ପରେ ଲୋକମାନେ ସେହି ତାଳଗଛକୁ ଯାଆନ୍ତି ନାହିଁ। ଖାସ୍ କରି ଛୁଆମାନଙ୍କୁ ସେ ଗଛ ମୂଳକୁ ଯିବା ପାଇଁ ଅନୁମତି ଦିଆଯାଉନଥିଲା। ଗାଁର ଲୋକମାନେ କହୁଥିଲେ, ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ସେ ତାଳଗଛରୁ କିଏ ଗୋଟେ ତଳକୁ ଓହ୍ଲାଉଥିଲା। ସେ ଭୂତ ଭଳି ଦେଖାଯାଏ। ତାର ଗୋଟିଏ ଗୋଡ଼ ଥିବା ବଡ଼ ଭୟଙ୍କର ଭୂତ ଥିଲା ସେ। ଖରା ଦିନ ଥିଲା। କାଳ ବୈଶାଖୀ ଆସିଥିଲା। ଚାରିଆଡ଼େ କଳାହାଣ୍ଡିଆ ମେଘ ଛାଇ ଯାଇଥିଲା। ତୋଫାନ ଆସିବା ଭଳି ଲାଗୁଥିଲା। ପବନରେ ଘରର କବାଟ ଓ ଝରକା ସବୁ ଜୋର ଜୋରରେ ବାଡ଼େଇ ହେଉଥିଲା। ଏହା ଭିତରେ ବଜାରରେ ଏବେ ତୋଫାନ ଆସିବା ଆରମ୍ଭ ହୋଇଛି। ଆଖପାଖରେ ସମସ୍ତେ ନିଜ ନିଜ ଜିନିଷପତ୍ର ବାନ୍ଧିବାକୁ ଆରମ୍ଭ କଲେଣି। ଇନ୍ଦୁମତୀ ମଧ୍ୟ ଘରକୁ ଫେରିବାକୁ ଆରମ୍ଭ କରୁଥିଲା। ସେତେବେଳେ ରଘୁ କହିଲା, ମୋତେ ଲାଗୁଛି ବହୁତ ବଡ଼ ତୋଫାନ ଆସିବ, ଟିକେ ରହିଯାଅ। ନା ରଘୁ ମଉସା, ଅଟକି ଗଲେ ହେବ ନାହିଁ। ମୋତେ ଅତି ଶୀଘ୍ର ଘରେ ପହଞ୍ଚିବାର ଅଛି। ଯେମିତି ଏତିକି କଥା ଇନ୍ଦୁମତୀ କହିସାରିଛି, ବିଜୁଳି ମାରିବା ସହିତ ବଡ଼ ବଡ଼ ବର୍ଷା ଟୋପା ପଡ଼ିବା ଆରମ୍ଭ ହେଲା। ଝିଅ, ଏତେ ବଡ଼ ତୋଫାନରେ ତୁମେ ଘରେ ପହଞ୍ଚି ପାରିବନି। ଆଉ ଏ ତୋଫାନ ଏତେ ଶୀଘ୍ର ବନ୍ଦ ହେବ ନାହିଁ। ମୋ କଥା ମାନ। ଆଉ ଯଦି ତୋଫାନ ନ ଆସେ? ଇନ୍ଦୁମତୀର କଥା ସରିନଥିଲା, ଚାରିଆଡ଼େ କଳାହାଣ୍ଡିଆ ମେଘ ଛାଇଗଲା। ଚାରିଆଡ଼େ ଅନ୍ଧକାର ହୋଇଗଲା। ଆଉ କାଳ ବୈଶାଖୀରେ ଜୋର ଜୋର ବିଜୁଳି ମାରି ଜୋରରେ ବର୍ଷା ହେବାକୁ ଲାଗିଲା। ତୀବ୍ର ବେଗରେ ଆସୁଥିବା ତୋଫାନକୁ ହତାଶ ଓ ଭୟଭୀତ ହୋଇଯାଇଥିବା 2 ଆଖିରେ ଇନ୍ଦୁମତୀ ଦେଖୁଥିଲା। ଅନ୍ଧକାର ଧୀରେ ଧୀରେ ଆହୁରି ଗାଢ଼ ହେବାକୁ ଲାଗିଲା। ବର୍ଷା ଏବେ ଅଟକି ଯାଇନି। ପବନ ତୋଫାନ ଧିମା ହେବାରେ ଲାଗିଛି, କିନ୍ତୁ କଳାହାଣ୍ଡିଆ ମେଘ ଜୋରରେ ବର୍ଷି ଚାଲିଛି। ଘର ବାହାରେ 2 ଭଉଣୀ ବସିଛନ୍ତି। ରୋମା କହିଲା, ଏ ସୁମା, ରାତି ହେଲାଣି। ହଁ ଦିଦି, ମା କେତେବେଳେ ଆସିବ? ଜାଣିନି, ଆଜି ବୋଧେ ଆସିବେନି। ସତ କହୁଛୁ କି ଦିଦି, ମା ଆସିବେନି? ନା ରେ, ପାଗ ଦେଖ। ଏମିତି ତୋଫାନ ବର୍ଷା ରାତିରେ ମା କେମିତି ଆସିବେ? ମୋତେ ବହୁତ ଡର ଲାଗୁଛି। ଡରନି, ମା ବୋଧେ ସକାଳୁ ଆସିବେ। ମୋତେ ବହୁତ ଡର ଲାଗୁଛି। ଡରନି, ଚାଲ ଭିତରକୁ ଯିବା। ବାହାରେ ବସିକି କିଛି ଲାଭ ନାହିଁ। 2 ଭଉଣୀ ଭିତରକୁ ଗଲେ ଆଉ କବାଟ ବନ୍ଦ କରିଦେଲେ। ବାହାରେ ଏବେ ବି ଜୋର ଜୋରରେ ତୋଫାନ ହେଉଛି। ବର୍ଷାର ବେଗ ବଢ଼ିବା ସହିତ ରାତିର ଅନ୍ଧକାର ବଢ଼ିବାରେ ଲାଗିଛି। ଧୀରେ ଧୀରେ ଘର ଚାରିପଟେ ଗାଢ଼ ଅନ୍ଧକାର ହୋଇଗଲା। ସକାଳେ ରନ୍ଧା ହୋଇଥିବା ଭାତ ବଳି ଯାଇଥିଲା।
ଦୁଇ ଭଉଣୀ ତାକୁ ଖାଇ ଶୋଇପଡ଼ିଲେ। ଗାଢ଼ ଅନ୍ଧାର ଭିତରେ ତାଙ୍କର ଲଣ୍ଠନ ଧୀରେ ଧୀରେ ଜଳୁଥିଲା। ବନ୍ଦ କବାଟ ଓ ଝରକା ଦେଇ ଘର ଭିତରକୁ ଅଳ୍ପ ଅଳ୍ପ ପବନ ଆସୁଥିଲା। ଦୁଇ ଭଉଣୀ ଗୋଟିଏ କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼ିଲେ। ମା, ଏ ରମା, ସୋମା, ତୁମେ ମାନେ କୁଆଡ଼େ ଗଲ? କବାଟ ଖୋଲ। ରାତି 2ଟା 3ଟା ବାଜିଥିବ। ଚାରିଆଡ଼େ ଜୋର ଜୋର ପବନ ଏବେ ବି ବହୁଥିଲା। ପାଟି ଶୁଣି ରୋମାର ନିଦ ଭାଙ୍ଗିଗଲା। ଏମିତି ଲାଗୁଥିଲା କି କିଏ ସେମାନଙ୍କୁ ଡାକୁଛି। କିଛି ସମୟ ପରେ ଡାକ ନ ଶୁଣିପାରି ସେ ପୁଣି ଶୋଇବାକୁ ଯାଉଥିଲା। ଠିକ୍ ସେହି ସମୟରେ ପୁଣି ସେ ଡାକ ଶୁଣାଗଲା। ତୁମେ ମାନେ କୁଆଡ଼େ ଗଲ? କବାଟ ଖୋଲିଦିଅ, ମୁଁ ଆସିଗଲିଣି। ବାହାରେ ବହୁତ ପବନ ହେଉଛି, ବର୍ଷାରେ ମୁଁ ଭିଜି ଯାଇଛି, କବାଟ ଖୋଲିଦିଅ। ଲଣ୍ଠନର କିରାସିନ ସରି ଆସିଲାଣି। ଘର ଅନ୍ଧାର ହୋଇଯାଉଛି। କବାଟ ପାଖରୁ ଏବେ ବି ଧୀରେ ଧୀରେ ଶବ୍ଦ ଶୁଣାଯାଉଥିଲା। କିଏ ଗୋଟେ ଠକ୍ ଠକ୍ କରିବାର ଶୁଣାଯାଉଥିଲା। ପୁଣି ସେଇ ଡାକ ଶୁଣାଗଲା। ରୋମା ଡରିକି ଉଠି ପଡ଼ିଲା। ରୋମା, କବାଟ ଖୋଲିଦେ, ମୁଁ ଆସିଗଲିଣି। ମୁଁ ତୋ ମା ରୋମା। ନା, ଇଏ ତ ମା ଡାକୁଛି, ମାନେ ମା ଆସିଗଲାଣି। ରୋମା ଆଶ୍ଚର୍ଯ୍ୟ ହୋଇ ଖୁସି ହୋଇଗଲା। ସୋମା ଏବେ ବି ଶୋଇଥିଲା ଓ ଏସବୁ କିଛି ଜାଣିନଥିଲା। ରୋମା ଖଟରୁ ଓହ୍ଲାଇ ଧୀରେ ଧୀରେ କବାଟ ଆଡ଼କୁ ଯାଇ କବାଟ ଖୋଲିବାକୁ ଗଲା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ ଆଉ ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଏପରି ନୂଆ ନୂଆ ଆଉ ମଜାଳିଆ ଭିଡ଼ିଓ ପାଇବା ପାଇଁ। ଥ୍ୟାଙ୍କ ୟୁ।